Jay Jagannath. Welcome to Cooking with Titli. Please like, share and subscribe my channel. ଆମେ ବନେଇବା ମାଛ ତରକାରୀ, ଯାହାକୁ ଆପଣମାନେ ଘରେ ନିଶ୍ଚୟ ବନେଇଥିବେ। ତେବେ ମୁଁ ଆଜି ଆପଣଙ୍କୁ କିଛି ଅଲଗା ଷ୍ଟାଇଲରେ ବନେଇକି ଦେଖେଇବି। ଦେଖିନେବା। ଏଥିପାଇଁ ଆମକୁ ଦରକାର 500 ଗ୍ରାମ ମାଛ। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ଏଥିରେ ପ୍ରଥମେ କିଛି ହଳଦୀ, ଅଳ୍ପ କିଛି ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିନିଅନ୍ତୁ ଏବଂ ମ୍ୟାରିନେଟ୍ କରିସାରିଲା ପରେ ତାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ି ଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ କିଛି ତେଲ ନେଇଯାଆନ୍ତୁ ଏବଂ ମ୍ୟାରିନେଟ୍ ହୋଇଥିବା ମାଛକୁ ସେଥିରେ ପକାଇ ଭାଜନ୍ତୁ। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜନ୍ତୁ। ଏବଂ ଏବେ ଆମର 5ରୁ 10 ମିନିଟ୍ ମଧ୍ୟରେ ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ତରକାରୀ, ତାପରେ ତରକାରୀ ବନେଇବା। କଡ଼େଇରେ କିଛି ତେଲ ନେଇଯାଆନ୍ତୁ। ସେଥିରେ ଜିରା, କିଛି ଛୋଟ କଟା ପିଆଜ ଏବଂ ଟମାଟୋ ପକାଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ 5ରୁ 6 ଚାମଚ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦିଅନ୍ତୁ। ଏବେ ଏଥିରେ କିଛି ଲୁଣ ପକାଇ ନିଅନ୍ତୁ ଏବଂ ତାପରେ କିଛି ହଳଦୀ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାନ୍ତୁ। ଆପଣ ଚାହିଁଲେ ମସଲାରେ କଞ୍ଚା ଲଙ୍କା ମଧ୍ୟ ବାଟି ପାରିବେ। ଦେଖନ୍ତୁ, ମସଲା କିଛି ସମୟ କଷି ହେଇଯାଇଛି। ତାପରେ ଏଥିରେ ଜିରା ଗୁଣ୍ଡ ଆଡ଼୍ କରନ୍ତୁ ଏବଂ ଏଥିରେ ଟେଷ୍ଟ ଆସିବା ପାଇଁ 1 ଚାମଚ ବେସର ଆଡ଼୍ କରନ୍ତୁ। ବେସର ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ 4ରୁ 5 ମିନିଟ୍ ଯାଏ କଷନ୍ତୁ ଏବଂ କଷି ହେଇସାରିଲା ପରେ ଏଥିରେ କିଛି ମାଛ ମସଲା ପକାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଇଜିଲି ବଜାରରେ ମିଳିଯିବ। ଭିତରେ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ ଚୋପା ଛଡ଼େଇ ନିଅନ୍ତୁ ଏବଂ ଏହାକୁ ମସଲାରେ ପକାଇ ନିଅନ୍ତୁ। ଏହାକୁ 4ରୁ 5 ମିନିଟ୍ ଯାଏ କଷନ୍ତୁ ଏବଂ ଆଳୁ କଷି ହେଇସାରିଲା ପରେ ଏଥିରେ ଆବଶ୍ୟକ ହିସାବରେ ପାଣି ଦିଅନ୍ତୁ। ପାଣି ଦେଇକି ଆମେ ଏହାକୁ ଏବେ ଘୋଡ଼େଇ ନେବା। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଯାଇଛି। ଏଥିରେ ଆମେ ଏବେ ମାଛ ଆଡ଼୍ କରିଦେବା ଏବଂ ଦେଖନ୍ତୁ, 10-15 ମିନିଟ୍ ପରେ ଏଇଟା ରେଡ଼ି ହେଇଯାଇଛି ଆମର ମାଛ ତରକାରୀ ନୂଆ ଷ୍ଟାଇଲରେ। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗରମ ଭାତ ସହିତ ଆପଣ ଖାଇପାରିବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିହାତି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରନ୍ତୁ।